हेलो गाइस गुड मॉर्निंग। तो ଏବେ ସକାଳ 7ଟା ବାଜିଲାଣି। ଦେଖନ୍ତୁ ମୋ ପୁଅ ଶୋଇଛି। ଏ ସବୁଦିନ ସକାଳ 6ଟାରେ ଉଠିଯାଏ କିନ୍ତୁ ଆଜି ଶୋଇଛି। ବାବୁ ଯା ଉଠୁ ଉଠୁ ଯା ଉଠୁ 7ଟା ବାଜିଲାଣି। ଉଠୁ ଯା ଟିକେ ମୁହଁ ତ ମୁହଁ ଧୋଇ ପାଠ 7ଟା ବାଜିଲାଣି। ଉଠ ବାବୁ ତତେ ସେପଟେ ଉଠେଇଲେ ଏପଟେ ଆସିକି ଶୋଇପଡିବୁ। ଯା ବ୍ରସ୍ କରିବୁ ଯା ଯା ତମେ ଉଠିଲନି କି ଆଜି? ଉଠ ତ ମୁଁ ବି ଯାଏ ଫ୍ରେଶ ହେଇଯାଏ ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ବାବୁ ଆସିକି ବ୍ରସ୍ କରିକି ଚମନ ପ୍ଲସ୍ ଖାଇକି ଗରମ ପାଣି ପିଇକି ସେ ତାର ହୋମୱାର୍କ କରୁଛି। ମୁଁ ବି ଯାଏ ବ୍ରସ୍ କରିଦିଏ। ସକାଳ ଟାଇମ୍ରେ ଆମେ 2 ଜଣ ଗ୍ରୀନ୍ ଟି ପିଉ ତ ଟିକେ ଗ୍ରୀନ୍ ଟି ବନେଇଦେଲି ତାକୁ ନେଇକି ପିଇଦେବି। ତ ବାପା ପୁଅର ଏଠି ଚାଲିଛି ନାସ୍ତା କ'ଣ ହେବ ଡିସ୍କସନ୍ ନା କ'ଣ ବନା ହେବ ନାସ୍ତା କହ। ତ ମୁଁ ଗାଧେଇକି ପଳେଇ ଆସିଛି। ଚାଲନ୍ତୁ କ'ଣ ରୋଷେଇ ହେବ ଦେଖିବା। ମୋ ପୁଅ ସେପଟେ ନାସ୍ତା କରୁଛି। ଯିବା ଦେଖିବା କ'ଣ ରୋଷେଇ ହେବ। କ'ଣ ଖାଉଛୁ ବାବୁ? ତ ଆମର ଏଠି ଦହିବରା ଖିଆ ଚାଲିଛି ଜଳଖିଆ। ଗାଧେଇକି ଆସି ସାରିଲାଣି। ତ ଏବେ ମୁଁ କିଚେନ୍ ରୁମ୍କୁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଏପଟେ ମୁଁ ଗ୍ୟାସ୍ରେ ଭାତ ଆଉ ସେପଟେ ତରକାରୀ ବସେଇ ଦେଉଛି। ହେଲାଣି ତ ବସେଇ ଦେଉଛି ଜଲ୍ଦି ହେଇଯିବ। ଆଜି କିଛି ନାହିଁ, ଲାଉ ଆଉ ଚଣା ଡାଲି ଆଳୁ ତରକାରୀ ହେବ ଆଉ କଖାରୁ ଭଜା ହେବ। ବାସ୍ ଆମ୍ବ ଅଛି ହେଇଯିବ। ଏବେ ଆମ୍ବ ଅଛି ତ ହେଇଯାଉଛି ଆମର। ତ ମୁଁ ତା ପାଇଁ ମସଲା ବନାଉଛି। ଫୁଟଣ ଅଣ୍ଡା ଦେଉଛି। ଲାଉ ଚଣା ଡାଲି ଆଳୁକୁ ସିଝେଇକି ପ୍ରେସରରେ ବାହାର କରିଦେଇଛି। ଏହାକୁ ମୁଁ ଜଲ୍ଦି ବନେଇଦେବି ହେଇଯିବ ସାଙ୍ଗେ ସାଙ୍ଗେ। ଆମେ 12ଟା 1 ଭିତରେ ଖାଇଦେବୁ ତ ସେଥିପାଇଁ ଜଲ୍ଦି ବନେଇବାକୁ ପଡ଼େ। ମୋ ହଜବେଣ୍ଡ ରହୁଛନ୍ତି। ମୋ ହଜବେଣ୍ଡ ବି ଆସନ୍ତି ମୋତେ ହେଲ୍ପ କରିଦିଅନ୍ତି। ସେ ବି ରୋଷେଇ କରନ୍ତି, ମୁଁ ବି ରୋଷେଇ କରେ। ଆମେ ତ 2 ଜଣ ଏଠି ରହୁଛୁ, ମୋ ପୁଅ ମୁଁ ଆଉ ମୋ ହଜବେଣ୍ଡ 2 ଜଣ ଆମେ ରହୁଛୁ। ଆଉ ଏବେ ଏଇ ଲକଡାଉନ୍ ପାଇଁ ତାଙ୍କର ସପ୍ତାହରେ 3 ଦିନ ଡ୍ୟୁଟି ଯାଉଛନ୍ତି। ଏଇ ଆସିଗଲେ ଭାତ ଦେଖୁଛନ୍ତି। ତ ସେମାନେ ବି ଟିକେ ହେଲ୍ପ କରୁଛନ୍ତି। ଘରେ ବସିକି କ'ଣ କରିବେ ଆଉ। ହଜବେଣ୍ଡ ମାନେ ହେଲ୍ପ କଲେ ଭଲ ଲାଗେ ବି ଟିକେ। ସେ ତାଙ୍କର ଘରେ ଥିଲେ କିଛି ନା କିଛି କରୁଥିବେ। ମୋତେ କିନ୍ତୁ ଟାଇମ୍ ପାଇଲେ ମୁଁ ବେଡ଼୍ରେ ପଡ଼ିଯାଏ। ଏଇ ସେପଟେ ତରକାରୀ ହେଇଗଲାଣି ତ ସିଝାଟା ଏବେ ପକେଇଦେବି ସେ କରେଇରେ ହେଇଯିବ ଏବେ। ତ ମୋର ତରକାରୀଟା ହେଇଗଲା। ଲାଉ ଆଳୁ ଚଣା ଡାଲିର ତରକାରୀ ବହୁତ ଭଲ ଲାଗେ ତରକାରୀଟା ଖାଇବା ପାଇଁ। ବେଶୀ ମସଲା ଲାଗେନି, ଠିକ୍ ଲାଗେ। କଖାରୁ ଭଜା, କଖାରୁଟା ଆମର ବହୁତ ବଡ଼ ନେଇକି ପଳେଇ ଆସିଥିଲେ ଏଥର ହାଟରୁ। ଅଧା ପୁରା ଖରାପ ହେଇଗଲା ଆଉ ଏତିକି ଥିଲା ତ ତାକୁ ଭାଜି ଦେଉଛି। ଅଧା ପୁରା ଫୋପାଡ଼ି ଦେଇଛି। ପୁରା ଗୋଟେ ବହୁତ ବଡ଼ଟେ ଆଣିଥିଲେ ତାକୁ ଭାଜି ଦେବି ଟିକେ ଆଉ କ'ଣ କରିବି। କଖାରୁଟା ଭଜା ହେଇଗଲେ ମୋର ରୋଷେଇ ସରିଲା। ଆରାମରେ ଯାଇକି ଟିକେ ବସିବି। ବହୁତ ଗରମ ଲାଗୁଛି ଏବେ। ଗରମରେ କିଛି କାମ କରିବା ପାଇଁ ଇଚ୍ଛା ହେଉନି।
କଖାରୁ ଭଜାଟା ବି ଗରମ ଗରମ ଖାଇବେ ବହୁତ ଭଲ ଲାଗେ। ମୁଁ ତ କେବେ ଖାଉନଥିଲି କିନ୍ତୁ ଏବେ ଭାଜିଲା ପରେ ଖାଉଛି, ଭଲ ଲାଗୁଛି। ମସଲା ଦେଇକି ଭାଜିବେ ତ ବହୁତ ଭଲ ଲାଗେ, ସିଝେଇକି ଭଲ ଲାଗେ। କାହାକୁ ଖାଉନାହାନ୍ତି କିନ୍ତୁ ମୋତେ ବି ପସନ୍ଦ ନାହିଁ, ମୁଁ କିନ୍ତୁ ଟିକେ ଟିକେ ଖାଏ। ମୋ ହଜବେଣ୍ଡକୁ ତ ସବୁ ପସନ୍ଦ, ଯାହା ଦେଲେ ବି ସେ ଖାଆନ୍ତି। ମୋର ରୋଷେଇ ରେଡ଼ି ହେଇଗଲା, ତରକାରୀ ଭଜା ଦୁଇଟା ଯାକ ହେଇଗଲା। ଚାଲନ୍ତୁ ଦେଖିବା ସେମାନେ ବାପା ପୁଅ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ପୁଅର ଅନଲାଇନ୍ କ୍ଲାସ୍ ଚାଲିଛି ତାର, ଆଉ ଇଏ ଏପଟେ ତାଙ୍କର କପଡ଼ା ଫୋଲ୍ଡ କରୁଛନ୍ତି। କପଡ଼ା ଗୁଡ଼ା ସଫା କରାହେଇଥିଲା ତ, ସେ ବସିକି ଫୋଲ୍ଡ କରୁଛନ୍ତି ତାଙ୍କର। ତ ଆମେ ଏଠି ଖାଇବା ପାଇଁ ଆସିଗଲୁ, ଆସ କିଏ ଖାଇବ। ଆମର ଏବେ ଖାଇବା ପିଇବା ସରିଲା, ମୁଁ ସେ ବାସନ ଗୁଡ଼ା ମାଜି ଦେଉଛି। ବାସନ ଗୁଡ଼ା ମାଜିକି ତାପରେ ଆଉଥରେ ମୋ ପୁଅ ମଞ୍ଚୁରିଆନ୍ ଖାଇବ ବୋଲି କହିଛି, ତା ପାଇଁ କାଟାକାଟି କରିବି। ମୁଣ୍ଡରେ ବି ତେଲ ଟିକେ ଘଷିବାର ଅଛି, ମୁଣ୍ଡରେ ତେଲ ବି ଘଷିବି। ଦେଖେ ୟାଙ୍କୁ କହିବି ଘଷିବା ପାଇଁ, ଯଦି ଘଷିଦେବେ ତ ଭଲ କଥା, କହିଲେ ଘଷିଦେବେ। ମୁଁ କିଏ ଟିକେ ଘଷିଦେଲେ ଭଲ ଲାଗେ ମୋତେ, ୟାଙ୍କୁ ହିଁ କହିବି ଘଷିଦେବା ପାଇଁ। ତ ଗାଇସ୍, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ମୋତେ ଜଣା ନାହିଁ ଏତେ କିଛି, ଏଡ଼ିଟିଂ ବି କରିବା ଜଣା ନାହିଁ। ଦେଖାଯାଉ କ'ଣ ହେଉଛି, ଯେମିତି ହେଇଥିବ ସେମିତି ହିଁ ଛାଡ଼ିଦେବି। ତ ଆପଣମାନେ କହିବେ କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟରେ ଲେଖିବେ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର ବି କରନ୍ତୁ। ଏତିକି ତ ଆଶା ରଖିବି ଆପଣଙ୍କ ଠାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ନୂଆ ଚ୍ୟାନେଲ ମୋର, ତ ସବସ୍କ୍ରାଇବ୍ ତ କରନ୍ତୁ ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ଭିଡ଼ିଓରେ ମୁଁ କ'ଣ ବନେଇବି ମୋତେ ସେଇଟା ଟିକେ ଆପଣମାନେ କମେଣ୍ଟ କରିକି ବି କୁହନ୍ତୁ, ମୋତେ ଜଣା ନାହିଁ ଏସବୁ ବିଷୟରେ। ତ ମୁଁ ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କ ଦେଖେ, ତ ମୋତେ ବି ଇଚ୍ଛା ହେଲା ଟିକେ ବନେଇବା ପାଇଁ। ତ ଘରେ ଏକା ତ ରହୁଛି, ବୋରିଂ ଲାଗୁଛି, ସେଥିପାଇଁ ବନାଉଛି ମୁଁ ଭିଡ଼ିଓଟା। ଦେଖାଯାଉ କେତେ ଦୂର ଯାଉଛି, ଯଦି ଭଲ ଲାଇକ୍ ସବସ୍କ୍ରାଇବ୍ ଆସିଲା ତ ମୁଁ ବହୁତ ଭଲ କରିବି। ତ ଏବେ ସବୁ ମୋର କାମ ସରିଗଲା, ଯାଏ ମୁଁ ଟିକେ ରେଷ୍ଟ କରିବି। ଦେଖନ୍ତୁ ମୋ ମୁଣ୍ଡରେ ତେଲ ଘଷି ଦେଉଛନ୍ତି, ତେଲ ଘଷିକି ତାକୁ ମଝିଟା ବାହାର କରିକି କୁଣ୍ଡଉଛନ୍ତି, ବେଣଉଛନ୍ତି ଚୁଟିକୁ। ତୁ କ'ଣ କରୁଛୁ ବାବୁ? ଆଉ ତୁ କ'ଣ ସବୁ ଖାଇଦେଲୁଣି ବୋଲି ବାବା କହୁଛନ୍ତି? କ'ଣ ବନେଇ ବନେଇ ଖାଇ ଦେଉଛ? କ'ଣ ବନିବ କ'ଣ? ୱାଓ, ତ ଆଜି ଆମର ମଞ୍ଚୁରିଆନ୍ ବନୁଛି, ମୋ ପତିଦେବ ବନାଉଛନ୍ତି ମଞ୍ଚୁରିଆନ୍। ବାବୁ ମଞ୍ଚୁରିଆନ୍ କେମିତି ହେଇଛି? ତ ଗାଇସ୍, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ଆଜି ପାଇଁ ଏତିକି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।